bảo các hạ nó đây ao ra má mình mới còn con nó đau ăn cứ qua đây là con ra họ bác cũng đau đó ăn đi rong ra nó bề mắn nó đặt con con lên ai ba đã no đọc thế nào cô thấy nó ọt cũng biết ra họ bảo ra xuống con ra qua được cái bác cũng biết kia đạt cái bác cũng vào được bác hiểu đó ông cả thôi đó ông cả thôi Dạ ước chi các cây
ଅଜା ମତେ କିଏ ଡାକିଲା ମତେ କିଏ ଡାକିଲା ଆମେ ଡାକିଲୁ ଅଜା କଣ ପାଇଁ ଡାକିଲ ଏବେ ଆମେ ରାଜବାଟକୁ ଯିବା ଅଜା ରାଜବାଟରେ ଆମେ କି କାର୍ଯ୍ୟ କି କାର୍ଯ୍ୟ ଆଜ୍ଞା ଘର କୁହ କି କାର୍ଯ୍ୟ କରିଥିଲେ ବୁଢା ବୁଢା ଆଜି ରାଜବାଟରେ ରାମଚନ୍ଦ୍ର ରଜା ହେଇଛନ୍ତି। କହିଲ ରାମଚନ୍ଦ୍ର ରଜା ହେଇଛନ୍ତି ଅଜା ମୁଁ ଯିବି ଅଜା ଡେରି କରିବ ମତେ ନେଇଯା ମତେ ଅଯୋଧ୍ୟା ପୁରା ଅଯୋଧ୍ୟା ପୁରା
ପଚାର ନାହିଁ ଖାଇଦେବ ମୁଁ କଣ ମୋ ମାଠିଆ ଇରେ ତମେ ସବୁ ନରୁ ଖାଇଦେବ ବାଟରେ ଜଳଖିଆ ଖାଇଦେବ ଆଉ ମୁଁ କଣ ଭର୍ଜ ତମେ ଜାଣିନ ଆରେ ମତେ ନ ଡାକି ତମର ଗୋଡ ଖୋଲ ତମେ ଚାକିରି ନେବି ମୁଁ ନଥିଲେ ନାଇଁ ନାଇଁ ଆରେ ମୋର ଶାନ୍ତି ତ ବହୁତ ଖରାପ ଓହୋ ମୁଁ ତ ନଥିଲେ କିଛି ହବ ନା ମୁଁ ନଥିଲେ ତ କିଛି ହବ ବାପା ଆମେ ତାକୁ ଡକରା ହେଇଛି ଅଯୋଧ୍ୟାକୁ ମତେ କାହିଁ ଡାକିନ ଚାଲୁନ ଅପେକ୍ଷା କଦିଲ ଭାଇଲ ଆଉ ତାପରେ